ଭିତରେ ଆହାର, ନିଦ୍ରା। ଆହାର ପଚାରୁଛି ଆଜ୍ଞା, ମଣିଷର ଆହାର ଶୃଙ୍ଖଳିତ ନା ପଶୁର ଆହାର ଶୃଙ୍ଖଳିତ? କୁହନ୍ତୁ ଆପଣ। ପଶୁର ଆହାର ଶୃଙ୍ଖଳିତ। ପଶୁମାନଙ୍କ ଭିତରେ ଦି ପ୍ରକାର ପ୍ରାଣୀ ଅଛନ୍ତି, କିଛି ମାଂସାଶୀ, କିଛି ନିରାମିଷାଶୀ, କିଛି ତୃଣଭୋଜୀ, କିଛି ମାଂସାଶୀ। ପରମାତ୍ମା ତିଆରି କରିଛନ୍ତି। ଯୋଉମାନେ ମାଂସାଶୀ, ସେମାନଙ୍କର ନଖ ମୁନିଆ। କୁକୁର, ବିରାଡି, ସିଂହ, ବ୍ୟାଘ୍ର, ଭଲ୍ଲୁକ, ସେମାନଙ୍କର ନଖ କେମିତି? ଯେତେ ନିରାମିଷାଶୀ, ସେମାନଙ୍କର ନଖ ଚେପ୍ଟା। ମାଙ୍କଡ, ଛେଳି, ଗୋରୁ, ଏମାନେ ନିରାମିଷ, ସେମାନଙ୍କ ନଖ କେମିତି ଆଜ୍ଞା? ନିରାମିଷାଶୀ ପ୍ରାଣୀ ମାନଙ୍କର ପିଲା ଜନ୍ମ ହେଲେ ଆଖି ଖୋଲା ଆଖିରେ ଜନ୍ମ ହୁଅନ୍ତି, ଆଖି ଖୋଲିକି ଜନ୍ମ। ବାଛୁରୀ ଜନ୍ମ ହେଲେ ଖୋଲା ଆଖିରେ ନା ଅନ୍ଧ ଥାଏ? ଆମିଷାଶୀ ପ୍ରାଣୀ ମାନଙ୍କର ପିଲା ଜନ୍ମ ହେଲେ ଅନ୍ଧରେ ଜନ୍ମ ହୁଅନ୍ତି, କିଛି ଦିନ ପରେ ଆଖି ଖୋଲେ। ଠିକ ନା ଭୁଲ ଆଜ୍ଞା? ଆଜ୍ଞା, ଆମିଷାଶୀ ପ୍ରାଣୀ ମାନେ ଜିହ୍ୱାରେ ପାଣି ଚାଟି ଚାଟି ପିଅନ୍ତି, ନିରାମିଷାଶୀ ପ୍ରାଣୀ ମାନେ ମୁଖ ବୁଡେଇ ପିଅନ୍ତି। ଠିକ ନା ଭୁଲ ଆଜ୍ଞା? ଆଉ ଉଦାହରଣ ଅଧିକା ଦେବିନି, ତିନିଟା ଦେଇଛି, ଆଉ 18ଟା ଭିତରୁ ତିନି ଦେଲେ ଆହୁରି 15 ବାକି ଅଛି। ତାହେଲେ ମଣିଷ କି ପ୍ରାଣୀ? ଆଉ ବେଶୀ ବୁଝେଇବା ଦରକାର କି? ମଣିଷର ବୁଦ୍ଧି ଅଛି ବୋଲି ସେ ଦୁରୁପଯୋଗ କରିପାରେ ଧର୍ମକୁ, ଜ୍ଞାନକୁ, ବିଚାରକୁ, ନୀତି ଓ ଆଦର୍ଶ। ମଣିଷର ବୁଦ୍ଧି ଅଛି ନା, ସୋମବାର, ଗୁରୁବାର, ରବିବାର ଖାଇବନି, ଆଉ 4 ଦିନ ଖାଇବ। ଏ ବୁଦ୍ଧି କିଏ କରିବ? ମଣିଷ କରିବ ନା ପଶୁ କରିବ? ଆଉ ମଣିଷ କରିବ ନା। ଆଉ ସୋମବାର, ଗୁରୁବାର, ରବିବାର ଖାଇବିନି, ଆଉ 4 ଦିନ ଖାଇବି। ଆପଣଙ୍କ ଛୁଆ ବି ସେୟା ଶିଖିଲା। ଅଛି ବା ପାଣି ଦେଲେ। ଆପଣଙ୍କ ପିଲା ବି ସେୟା ଶିଖିଲା। ସେ କେବଳ ପରୀକ୍ଷା ବେଳେ ଆପଣଙ୍କୁ ପ୍ରଣାମ କରିବ, ଦୈନିକ ପ୍ରଣାମ କରିବ। ଆଉ ଶିଖେଇଲା କିଏ? ହଁ, ବାପା ମାନେ। କିଏ ଶିଖେଇଲା ବୁଝିପାରୁନାହାନ୍ତି କି ଆପଣ? ଧର୍ମଟା ତ ସବୁଦିନ କରାଯାଏନି, ଶିଖେଇ ଦେଲେ ଆପଣ। ଆରେ, କୋଉ ଦିନ ଧର୍ମଟା ଆମକୁ କୁହାଯାଇଥିଲା, ଯାହା ଭଲ କାମ ତାହା ସବୁଦିନ କରିବା ଦରକାର, ଯାହା ଭୁଲ କାମ ତାକୁ କେବେ କରିବା ଦରକାର ନୁହେଁ, ନା ମଝିରେ ମଝିରେ କରିବା ଦରକାର? ଯେମିତି ଆମେ ସୋମବାର, ଗୁରୁବାର, ରବିବାର ନ ଖାଇ ଆଉ 4 ଦିନ ଖାଉଛୁ। ଆମେ ତ ବଢିଆ ବୁଝିଛୁ। ଆଉ ମାସେ ପୁଣ୍ୟ କଲେ 11 ମାସ ଚଳିବ। ଚାର୍ଜ କଣ କମ ଦିଏ? ଘଣ୍ଟେ ମୋବାଇଲ ଚାର୍ଜ କଲେ 23 ଘଣ୍ଟା ଚଳୁଛି। ଆଉ ଗୋଟେ ବର୍ଷ, ଗୋଟେ ମାସ ମୋ ପୁଣ୍ୟ କଲେ 11 ମାସ ଚଳିବନି? ଠିକ ନା ଭୁଲ? ତାହେଲେ ବୁଦ୍ଧିକୁ କିଏ ଦୁରୁପଯୋଗ କରିଛି, ମଣିଷ ନା ପଶୁ? କୁହନ୍ତୁ ଆଜ୍ଞା। ସେଥିପାଇଁ ପଶୁର ବିପରୀତ ନାହିଁ, ମଣିଷର ବିପରୀତ ଅଛି। ସିଂହର ବିପରୀତ ଅସିଂହ କୋଉଠି ଶୁଣିଛନ୍ତି? ଛେଳିର ବିପରୀତ ଅଛେଳି କୋଉଠି ଶୁଣିଛନ୍ତି? ଗାଈର ବିପରୀତ ଅଗାଈ କୋଉଠି ଶୁଣିଛନ୍ତି? କିନ୍ତୁ ମଣିଷର ବିପରୀତ ଅଛନ୍ତି ନା? ଆଉ ଦେଖାନ୍ତି ମଣିଷ ଭଳିଆ, ମଣିଷ ନାହାନ୍ତି ନା। କାହିଁକି ଏ କଥା ହଉଛି? ମଣିଷ ବୁଦ୍ଧିର ଦୁରୁପଯୋଗ କରିଛି। ପରମାତ୍ମା କେବଳ ମଣିଷ ପାଖରେ ଗୋଟେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଭାଗବତକାର କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପରମାତ୍ମା ଆମକୁ ଦିବ୍ୟ ଜ୍ଞାନ ଦେଇଛନ୍ତି, ବିଚାର କରିବାର ଶକ୍ତି ଦେଇଛନ୍ତି, ବିବେକ ଦେଇଛନ୍ତି। ଇଏ ବିବେକକୁ ଦୁରୁପଯୋଗ କରିବା, ସଦୁପଯୋଗ କରିବା। ସେଥିପାଇଁ ପରମାତ୍ମା କେତେ ଦୟାଳୁ ବୁଝନ୍ତୁ ଆଜ୍ଞା। ଆପଣ ଜାଣିଛନ୍ତି ବା, ମୁଁ ମାତୃଗର୍ଭରେ ଥିଲାବେଳେ ମୋ ମା ପାଖରେ ଯୋଉ ମମତା ଥିଲା, ସେ ଅନେକ କିଛି କଳ୍ପନା କରୁଥିଲା। ମୋ ପିଲାକୁ ମୁଁ କ'ଣ କରିବି? ମୋ ପିଲାକୁ ଡାକ୍ତର କରିବି, ଇଞ୍ଜିନିୟର କରିବି, ଭଲ ମଣିଷ କରିବି, କ'ଣ କରିବି, ଚିନ୍ତନ କରୁଥିଲା। ଗୋଟେ କଳ୍ପନା ଥିଲା। ସେଥିପାଇଁ ସେ ଜନ୍ମ ଦେବା ପୂର୍ବରୁ ବିଚାର କରୁଥିଲା। ସେ ବିଚାରର କିଛି ପ୍ରଭାବ ମୋ ଉପରେ ପଡୁଥିଲା। ଆପଣ ଏଇ ଉଦାହରଣ ନେଇଛନ୍ତି, ଧୃତରାଷ୍ଟ୍ରଙ୍କର ଜନ୍ମ କିମ୍ବା ପଣ୍ଡୁଙ୍କର ଜନ୍ମ। ମାର ବର୍ଣ୍ଣ କଲେ ପିଲାମାନଙ୍କ ଉପରେ କେମିତି ପ୍ରଭାବ ପଡେ, ଆପଣମାନେ ଜାଣିଛନ୍ତି। ଅଭିମନ୍ୟୁର ଯେମିତି ଶୋଇଲା ବେଳେ ଚାହିଁଥିଲା ବୋଲି ଚକ୍ରବ୍ୟୁହ ପ୍ରବେଶ ଜାଣିଲା, ଶୋଇଥିଲା ବୋଲି ଜାଣିପାରିଲାନି, ଏହାର ପ୍ରଭାବ ଜାଣୁଛନ୍ତି ତ? ଏ ସବୁର ପ୍ରଭାବ ମୋ ଉପରେ ପଡ଼ିବ। ମୁଁ ଜନ୍ମ ହେଲା ପରେ ମୋର ବାପା ତାର ସୁଖକୁ ଜଳାଞ୍ଜଳି ଦେଇ ମୋତେ ସୁଖ ଦେବା ପାଇଁ ଚେଷ୍ଟା କଲା। ନିଜେ କମ୍ ଦାମ ସାର୍ଟ ପିନ୍ଧି ପିଲା ପାଇଁ ଦାମିକା ସାର୍ଟ ଆପଣ କିଣିଲେ। କାହିଁକି ନା ମୋର ସୁଖ କମେଇବି, ମୋ ପିଲାକୁ ସୁଖ ଦେବି। ସବୁଠାରୁ ବଡ଼ କଥା, ଏସବୁ ଜ୍ଞାନ ପାଇବା ପାଇଁ ପରମାତ୍ମା ଆମକୁ କେବଳ ବସ୍ତୁ ଦେଇନାହାନ୍ତି, ଗୋଟେ ଜ୍ଞାନ ବି ଦେଇଛନ୍ତି। ଯେମିତି ଆପଣ ଘରକୁ ଗୋଟେ ଟିଭି ଆଣିଲା ବେଳେ କି ଗୋଟେ ଫ୍ରିଜ୍ ଆଣିଲେ, ତା ସାଙ୍ଗରେ ଗୋଟେ ବ୍ୟବହାର ପୁସ୍ତିକା ମିଳେ। ବ୍ୟବହାର ପୁସ୍ତିକା ମିଳେ, କେମିତି ଆପଣ ବ୍ୟବହାର କରିବେ। ପରମାତ୍ମା ଏଡ଼େ ବଡ଼ ସଂସାର ଦେଇଛନ୍ତି, ଏଡ଼େ ବଡ଼ ସୁନ୍ଦର ଶରୀରଟା ଦେଇଛନ୍ତି, ଏଡ଼େ ବଡ଼ କଥା ଦେଇଛନ୍ତି, ତାହେଲେ ତାକୁ ବ୍ୟବହାର କରିବା ପାଇଁ ଗୋଟେ ପୁସ୍ତିକା ଦେଇନଥିଲେ? ତା ନାଁ ହେଉଛି ବେଦ। ପରମାତ୍ମା ଆମକୁ ଜନ୍ମ ଦେଇ ଖାଲି ଛାଡ଼ି ନାହାନ୍ତି। ମା ପାଖରେ ଦେଇଛନ୍ତି ମମତା, ବାପା ପାଖରେ ଦେଇଛନ୍ତି ଆମକୁ ସ୍ନେହ ଶ୍ରଦ୍ଧା, ତା ସହିତ ମଧ୍ୟ ଦେଇଛନ୍ତି ଜ୍ଞାନ। ସେ ଜ୍ଞାନ କୋଉମାନଙ୍କ ଦେଇଛନ୍ତି? ବିଦ୍ୱାନ ମାନଙ୍କ ପାଖରେ। ସାଧୁ, ସନ୍ଥ, ବିଦ୍ୱାନ, ଆଚାର୍ଯ୍ୟ, ପ୍ରାଧ୍ୟାପକ, ଅଧ୍ୟାପକ, ଏଇମାନେ ସମସ୍ତେ ଆମକୁ ଜ୍ଞାନ ଜଣେଇଲେ କୋଉଟା ଠିକ, କୋଉଟା ଭୁଲ। ଭୁଲ କରୁଥିବା ଲୋକ ମଧ୍ୟ ଭୁଲ ପଢାଏ ନାହିଁ। ମାଷ୍ଟର ଭୁଲ କରିପାରେ, କିନ୍ତୁ ଛୁଆଙ୍କୁ ଭୁଲ ପଢାଏ ନାହିଁ। କାହିଁକି ନା ପାଠ ପଢିବା ବେଳେ ସେ ମିଛ କହିପାରିବ କି? ତେଣୁ ଏ ତିନି ଜଣଙ୍କର ଦୟାରେ ଆମେ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରୁ। ସେଥିପାଇଁ ମହର୍ଷି ଦୟାନନ୍ଦ, ଯେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ତାଙ୍କର ଗୋଟେ କାଳଜୟୀ ଗ୍ରନ୍ଥ ଅଛି, ତାର ହେଉଛି ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶରେ ସ୍ୱାମୀଜୀଙ୍କୁ ପଚରାଗଲା, ଭଲ ମଣିଷ ତିଆରି ହେବାର ଯୋଜନା କ'ଣ? ସେ କହିଲେ, ମାତୃବାନ, ପିତୃବାନ, ଆଚାର୍ଯ୍ୟବାନ ପୁରୁଷ ବେଦ। ଯାହାର ଭଲ ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟଟିଏ ମିଳିଗଲା, ତା ଜୀବନ ସଫଳ ହୁଏ। ଆଜିକାଲି ଭଲ ମା କହିଲେ ଆମେ କ'ଣ ବୁଝୁଛୁ? ଯେ ମୋବାଇଲ ଧରେଇ ଦେଇକି ନିଜ କାମ କରେ, ନା କ'ଣ? ଛୁଆଟି ବେଳେ ଆପଣଙ୍କ ମା ଖାଇବାକୁ ଦେଲାବେଳେ କେତେ କଷ୍ଟ, ଆପଣ ମା ଜାଣିଯାଏ। ଏ ଗଛ ଦେଖେଇ, ଚଢ଼େଇ ଦେଖେଇ, ଜହ୍ନ ଦେଖେଇ, ଯୋଉ କି କଷ୍ଟ ଉପର ତଳ ଛୁଆଙ୍କୁ କହିବା। ଏବେ ଆଉ ମା ମାନଙ୍କ ସେ କଷ୍ଟ ଆଉ ନାହିଁ। ଏ ମୋବାଇଲଟା ଧରେଇଦେଲେ ତାର ଖାଇଲା। ଆଉ ତାକୁ ପଚାରିବେ, ମିଠା କିରକମ ଲାଗେ? ନା, ମୁଁ କେମିତି କହିବି? ମୁଁ ତ ଗିଳୁଛି, ମୁଁ ସିନା ଖାଇଲେ କହନ୍ତି। ମୋ କଥାଟା ବୁଝୁଛନ୍ତି ତ? ଆରେ ମା, ଜୀବନଟାକୁ ନଷ୍ଟ କରନ୍ତୁନି ପିଲାମାନଙ୍କର। ଭୋଜନ କରିବା, ଆହରଣ କରିବା ସବୁଠାରୁ ଏକ ସ୍ପର୍ଶକାତର ବିଷୟ। କଷ୍ଟ ହେଇପାରେ, କିନ୍ତୁ ପିଲାକୁ ଆପଣ ଏ ଭୁଲ ବାଟରେ ନିଅନ୍ତୁ ନାହିଁ। ସବୁବେଳେ ବୁଝନ୍ତୁ, ପିଲା ଗୋଟେ ସ୍ପର୍ଶକାତର ଶବ୍ଦକୁ କେବେ ନଷ୍ଟ ନ କରୁ, ସେ ଭୋଜନ କରୁ, କଷ୍ଟ ହଉ, ଆପଣଙ୍କୁ କଷ୍ଟ ହବ। କେତେ କଷ୍ଟ ସହିଛନ୍ତି ବା ଗୋଟେ ସନ୍ତାନକୁ ଜନ୍ମ ଦେବା ପାଇଁ, ଜାଣିଛନ୍ତି ବା? କ୍ଷମା କରିବେ ଆପଣମାନଙ୍କ ମା, ମୁଁ କ'ଣ କହିବି ଆପଣଙ୍କୁ? ମୋର ବି ମା, ଭଉଣୀ, ପତ୍ନୀ